ମାଲକାନଗିରିରେ ନିମ୍ନମାନର ରାସ୍ତା କାମ ଫଡ଼ା ଫଡ଼ା ହୋଇ ଉଠିଗଲା ପିଚୁ। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ସାଂଘାତିକ ଅଭିଯୋଗ। ରାୟଗଡ଼ା ଜିଲ୍ଲା ହରାକାଣା ଗାଁରେ ମୌଳିକ ସୁବିଧା ପହଞ୍ଚ ନା ଅଛି, ଲୋକଙ୍କ ପାଖରେ ପିଇବା ପାଣିର ବ୍ୟବସ୍ଥା ନା ଅଛି, ଲୋକଙ୍କ ମୁଣ୍ଡରେ ଛାତ ନା ଅଛି, ପକ୍କା ରାସ୍ତା ତାହା ସହ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ। ଦୁର୍ଗମ ଓଡ଼ିଶାରେ ସନ୍ଧ୍ୟା 6:30।